ଗୋଟେ ଚଢ଼େଇ ଥିଲା, ଖୁବ୍ ଛୋଟ, ଚାଳରେ କଣା କରି ବସା ବାନ୍ଧୁଥିଲା। ଆମେ ଯେବେ ଛୋଟ ଥିଲୁ, ତାହାରି କିଚିରି ମିଚିରି ଶବ୍ଦରେ ହିଁ ସକାଳର ଆରମ୍ଭ ହେଉଥିଲା ଆଉ ସେହି କିଚିରି ମିଚିରି ଶବ୍ଦରେ ହିଁ ଘରେ ଘରେ ସଞ୍ଜବତୀ ଲାଗୁଥିଲା। କେବେ ସେ କୁଟା ଖଣ୍ଡେ ଧରି ଆକାଶକୁ ଉଡ଼ି ଯାଉଥିଲା ତ କେବେ ବାଡ଼ି ବଗିଚାର ଫସଲରୁ କୀଟପତଙ୍ଗ ଖୁଣ୍ଟୁଥିଲା ତ ପୁଣି କେବେ ଲୁଗା ଶୁଖା ତାରରେ ବସି ପରସ୍ପରର ଥଣ୍ଟ ଘଷାଘଷି ହେଉଥିଲେ। ତା ସାଙ୍ଗେ ଟିକେ ଲାଗିଦେଲେ ମା ମାନେ ଆକଟ କରି କହୁଥିଲେ, "ଏ, ତାକୁ ଜମା ମାରିବୁନି, ନହେଲେ ଜ୍ୱର ହେବ।" ତାରି ଉପରେ ଅନେକ ଗୀତ, କବିତା ଆଉ ଗପ ସବୁ ଲେଖାଯାଇଛି। ସେ ପକ୍ଷୀ ଆଉ କେହି ନୁହେଁ, ଆମ ପିଲାଦିନର ସାଥୀ ଘରଚଟିଆ। ହେଲେ ସେଇ ଘରଚଟିଆର ଅସ୍ତିତ୍ୱ ଏବେ ସଙ୍କଟରେ। ଏମିତିକି ଆଉ କିଛି ବର୍ଷ ପରେ ପିଲାମାନେ କେବଳ ବହିରେ ହିଁ ତାର ଛବିକୁ ଦେଖିବେ। ତେବେ କେତେକ ପକ୍ଷୀପ୍ରେମୀଙ୍କ ଉଦ୍ୟମ ଯୋଗୁଁ ସେମାନଙ୍କ ବଂଶ ବିସ୍ତାର ନିମନ୍ତେ ଆଶାର ଆଲୋକ ଦେଖାଯାଇଛି। କେବେ ଏଠାରେ ବହୁତ ଘରଚଟିଆ ରହୁଥିଲେ, କିନ୍ତୁ ଏବେ ଖୁବ୍ କଷ୍ଟରେ ଗୋଟେ ଅଧେ ଦୃଷ୍ଟିକୁ ଆସିଥାନ୍ତି। ସେମାନଙ୍କର କମ୍ ହେବାର ଗୋଟେ କାରଣ ହେଲା ମଣିଷ ଆଉ ସେମାନଙ୍କ ମଧ୍ୟରେ ଭାବନାତ୍ମକ ସମ୍ବନ୍ଧର ଅଭାବ। ଯଦିଓ ପକ୍ଷୀମାନେ ହେଉଛନ୍ତି ଆମର ସବୁଠାରୁ ପୁରୁଣା ବନ୍ଧୁମାନଙ୍କ ମଧ୍ୟରୁ ଗୋଟିଏ, ଆଧୁନିକ ଅଟ୍ଟାଳିକା ସବୁ ଏମିତି ବନାଯାଉଛି କି ପକ୍ଷୀମାନଙ୍କ ବସା ବାନ୍ଧିବା ପାଇଁ ଜାଗା ହିଁ ନାହିଁ। ପକ୍ଷୀମାନଙ୍କୁ ବସା ବାନ୍ଧିବା ନିମନ୍ତେ କେଉଁଠି କନ୍ଧି, କଣା କିମ୍ବା ଫାଟ ଦରକାର। ନଟିବୁଦା ଆମେ କାଟିଦେଲେ, ଯାହା ବାଡ଼ି ବଗିଚାରେ ବଢ଼ୁଥିଲା। ତା ବଦଳରେ କଂକ୍ରିଟ ଆଉ କଣ୍ଟା ଦିଆ ବାଉଣ୍ଡ୍ରି ସବୁ ଗଢ଼ିଦେଲେ, ତ ଚଢ଼େଇମାନେ କୁଆଡ଼େ ଯିବେ? ଘର ଆମେ ବନ୍ଦ କରିଦେଲେ। ଘର ତ ଆମେ ବନ୍ଦ କଲେ, ଆମ ହୃଦୟ ବି ଛୋଟ ହୋଇଗଲା। ଘର ଚଟିଆମାନେ ଚାଳରେ ରହୁଥିଲେ, ତା ବି ଆଉ ନାହିଁ। ରାକେଶ ଖତ୍ରୀ ପେଶାରେ ଜଣେ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାତା। ସେ ସଂଯୋଗବଶତଃ ଘରଚଟିଆ ସଂରକ୍ଷକ ବନିଗଲେ। ତାଙ୍କର ଦକ୍ଷିଣ ଦିଲ୍ଲୀରେ ଅଫିସ୍ ଥିଲା। ସେ ସେଇ ବାଟ ଦେଇ ଯିବା ଆସିବା କରୁଥିଲେ। ଏଠାରେ ବହୁତ ପରିମାଣର ପକ୍ଷୀ ଥିଲେ, ଯାହା ମନକୁ ଆନନ୍ଦିତ କରୁଥିଲା। ସେ ଥରେ ଗଲାବେଳେ ଦେଖିଲେ କି ଲୋକେ ଘରର କଣା ସବୁ ବନ୍ଦ କରିଦେଉଛନ୍ତି। ସେ ପଚାରିଲେ, "ଆପଣ ସେ କଣା ସବୁ କାହିଁକି ବନ୍ଦ କରୁଛନ୍ତି?" ସେମାନେ କହିଲେ କି, "ଦେଖନ୍ତୁ ସାହାବ, ଏହା ଯୋଗୁଁ ଘରେ ଆବର୍ଜନା ପଡ଼ୁଛି।" ସେ କହିଲେ, "ଏଇ ଚଢ଼େଇର ବଂଶ ଲୋପ ପାଉଛି ଆଉ ଆପଣ ୟାକୁ ହିଁ ବନ୍ଦ କରୁଛନ୍ତି?" ସେମାନେ କହିଲେ କି, "ନାହିଁ ସାହାବ, ଉପରୁ ଅର୍ଡ଼ର ଆସିଛି, ତେଣୁ ଆମେ ବନ୍ଦ କରୁଛୁ।" ସେ ମୁଖ୍ୟାଳୟରେ ପହଞ୍ଚି କହିଲେ କି, "ଆପଣ ଏମିତି ଅର୍ଡ଼ର ଦେଇପାରିବେନି, ଏହା ତ ଭୁଲ ନିଷ୍ପତ୍ତି, ନହେଲେ ମୁଁ ଏନ୍ଜିଟିରେ ଅଭିଯୋଗ କରିବି।" ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପରିବେଶ ସହିତ ଜଡ଼ିତ ସମସ୍ୟାର ବିଚାର କରେ। ସେଠାରେ ଅଭିଯୋଗ କରିବାର ଧମକ କାମ କରିଗଲା। ରାକେଶ ଖତ୍ରୀ ଅଳ୍ପ ସପ୍ତାହ ମଧ୍ୟରେ 100 ଉପରେ କୃତ୍ରିମ ବସା ସବୁ ରାସ୍ତା ପାର୍ଶ୍ୱରେ ଲଗାଇଦେଲେ, ଯେଉଁଠାରେ ଘରଚଟିଆ ସବୁ ରହିବାକୁ ଲାଗିଲେ। ସେମାନେ ପ୍ରଜନନ ଏବଂ ଅଣ୍ଡା ଦେବା ମଧ୍ୟ ଆରମ୍ଭ କରିଦେଲେ। ନିଜ ସଫଳତାରେ ଉତ୍ସାହିତ ହୋଇ ଇକୋ ରୁଟ୍ସ ଫାଉଣ୍ଡେସନ୍ ନାମକ ସଂସ୍ଥା ସ୍ଥାପନ କଲେ, ଯାହାର ଲକ୍ଷ୍ୟ ହେଲା ପକ୍ଷୀମାନଙ୍କ ସମସ୍ୟାକୁ ନେଇ ସଚେତନତା ସୃଷ୍ଟି କରିବା। ରାକେଶ ଖତ୍ରୀ ଏବେ ଦେଶସାରା ସ୍କୁଲରୁ ସ୍କୁଲକୁ ଯାଇ ପିଲାମାନଙ୍କ ସହିତ ବଡ଼ମାନଙ୍କୁ ମଧ୍ୟ ୱାର୍କସପ୍ରେ ସାମିଲ କରୁଛନ୍ତି। ସେ ଲୋକଙ୍କୁ ଶିଖାଉଛନ୍ତି କି ସହରମାନଙ୍କରେ ଏହି ପକ୍ଷୀମାନଙ୍କର କେମିତି ଯତ୍ନ ରଖିହେବ। 40 ମିନିଟ୍ ମଧ୍ୟରେ ଆପଣ ଶିଖିପାରିବେ ନଡ଼ିଆ କତା, ଝୋଟ ଆଉ ବାଉଁଶରେ କେମିତି ବସା ତିଆରି କରାଯାଇପାରେ। ପକ୍ଷୀମାନେ ଏମିତି ହିଁ ତ ବସା ଗଢ଼ନ୍ତି। ପକ୍ଷୀମାନେ ଆମର ପରିବେଶ ସୁରକ୍ଷା ନିମନ୍ତେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଫସଲ ନଷ୍ଟ କରୁଥିବା କୀଟମାନଙ୍କୁ ଏମାନେ ଖାଇଯାଆନ୍ତି। ପ୍ରଫେସର ସୁଦୀପ୍ତ ଚାଟାର୍ଜୀ ଜୈବ ବିବିଧତା ଉପରେ 20 ବର୍ଷ ହେଲା ଗବେଷଣା କରୁଛନ୍ତି ଏବଂ ସେ ମାନନ୍ତି କି ଇକୋସିଷ୍ଟମରେ ସନ୍ତୁଳନ ରକ୍ଷା କରିବାକୁ ହେଲେ ଘରଚଟିଆମାନଙ୍କୁ ବଞ୍ଚାଇବା ନିହାତି ଦରକାର। ଏମାନେ ସବୁ ଛୋଟ ଆକାରର ପ୍ରଜାତି ମଧ୍ୟରେ ଗୋଟିଏ ଅଟନ୍ତି ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏମାନେ ଘରୋଇ ଅଟନ୍ତି, ଅର୍ଥାତ୍ ଏମାନେ ମାନବୀୟ ବସତି ପାଖାପାଖି ବାସ କରନ୍ତି। କିନ୍ତୁ ଅସଲରେ ଏମାନେ ଦୁନିଆ ସାରା ବାସ କରନ୍ତି। ତଥାପି ଏମାନଙ୍କ ସଂଖ୍ୟା କମି ଚାଲିଛି। ସମସ୍ୟା ଏଇଆ କି ଏହି ପ୍ରଜାତିମାନଙ୍କୁ ବାଣ୍ଟୁଥିବା International Union for Conservation of Nature ଏହାକୁ କମ୍ ଚିନ୍ତାବାଲା ଶ୍ରେଣୀରେ ରଖିଛି। ରାକେଶ ଖତ୍ରୀ ଏ ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ବସା ଗଢ଼ି ସାରିଲେଣି ଆଉ ଏହି ସନ୍ଦେଶକୁ 3500 ପିଲାଙ୍କ ମଧ୍ୟରେ ପହଞ୍ଚାଇ ସାରିଲେଣି। ତାଙ୍କ କହିବା ଅନୁସାରେ କୃତ୍ରିମ ବସାର ସଫଳତା ହାର ପ୍ରାୟ 60% ଏବଂ ଏହାଦ୍ୱାରା ସହରମାନଙ୍କରେ ପକ୍ଷୀମାନଙ୍କର ସଂଖ୍ୟା ବଢ଼ିବାରେ ସାହାଯ୍ୟ ମିଳୁଛି। ଆଗାମୀ 2-3 ବର୍ଷରେ ସେ ଆହୁରି 2.5 ଲକ୍ଷ ବସା ଗଢ଼ିବାକୁ ଚାହୁଁଛନ୍ତି। ଅନ୍ତତଃ ସହରରେ ବାସ କରୁଥିବା ଏହିଭଳି ବ୍ୟକ୍ତିଙ୍କ ପ୍ରୟାସ ଫଳରେ ହିଁ ଘରଚଟିଆର ବଂଶ ବିସ୍ତାର ହୋଇପାରିବ।